ಅಲ್ಲಿ ହେଇଯିବୁ ନାଇବେ ସାନ ଦେହକୁ ସଜେଇ ରଖିବା ପାଇଁ ଜିମ୍ କରୁଛି କଥା କହିବାର ସାଧାରଣ ଶାଳୀନତା ତମେ ମାନେ ଶିଖିଲ? କାହାକୁ କେମିତି କଥାବାର୍ତ୍ତା କରାଯାଏ ସେତିକି କଣ ତମେ ମାନେ ଜାଣିନ? ଏଇ ତ ସେଇ ଆଖି ଆଉ ମୂର୍ଖ ନୁହଁନି ମୁହଁ ଆକାଶର ଚାঁଦ ଏଇ ତ ସେଇ ସତରେ ମ୍ୟାଡାମ ତୁମ ଉଠଟା ଦେଖିଲେ କେମିତି ଲାଗୁଛି? ଆମେ ବୁଝିଲୁ ସାଙ୍ଗ ଏମିତି ଗୋଟେ ଚୁଲବୁଲ ଟୁକୁଲି ଦେଖେ ନା ଆମ ମାଲିକ ପୁରା ଖୁସି ଆଉ ଖୁସି ମୋଟା করে ইনাম দেবে ইনাম ସୁନ୍ଦରୀ ଭଉଣୀଟା ବି ଥିବ ଗୋଟେ କାମ କର ତମ ଦିଟା ଯାଇ ତମ ଘରୁ ତମ ମା ଆଉ ତମ ସୁନ୍ଦରୀ ଭଉଣୀକୁ ଉଠେଇ ଯା ଏମିତି ତମ ସାରଙ୍କ ପାଖରେ ଭେଟି ଦେଇଦିଅ ତମ ସାର ଖୁସି ହେଇଗଲେ ମୋଟା ଆକାରରେ ମାଲ ଦେବେ ମା ପୁରାପୁରି ଚୁପ୍ ଗୋଟେ ନଖରେ ଦେଖାଉଛି ଚୁପଚାପ ଆମ ସାଥିରେ ଚାଲ ଯଦି ମୁଁ ନ ଯାଏ ଜଲ୍ଦି ଜୋର କରି ଉଠେଇ ସାଙ୍ଗ ଟୁପିଟା ସାରା ବହୁତ ସାରା କରୁଛି ଆମ ଆଖିରେ ଧୁଳି ନେଇ ବସିଗଲା ଯାହା ଯାଉନା କାହିଁକି ଆମକୁ ନେଇକି ଆମ ସାରକୁ ଯେମିତି ସେଠି ଦେବାକୁ ପଡ଼ିବ ଚାଲ ଡେରି ନ পছন্দ করে না Idiota,